ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଏଇଟା ଦେଖନ୍ତୁ, ମୁଁ ଏଇଟା ଆପଣଙ୍କ ଆଡ଼େ କ'ଣ କୁହନ୍ତି, ମୁଁ ତ ଆମ ଆଡ଼େ ବି କ'ଣ କୁହନ୍ତି ମୁଁ ଜାଣିନି। ଏଇଟାକୁ ମୁଁ ଫୁଲ ବଡ଼ି ବୋଲି କୁହେ, ମୋ ପୁଅ ଏଇଟାକୁ ବହୁତ ଖାଏ, ତ ମୁଁ ଏଇଟାକୁ ଭାଜି ଦେଉଛି ଟିକେ ତାକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ବହୁତ ଭଲରେ ଥାଆନ୍ତୁ। ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ ଛାଡ଼ୁଛି, ସେଥିପାଇଁ ବହୁତ ବହୁତ ସରି। ଆଉ ମୋର ଘର କାମ ଚାଲିଛି, ତ ମୁଁ ଟିକେ ବହୁତ ବ୍ୟସ୍ତ ରହିଯାଇଛି ଫ୍ରେଣ୍ଡମାନେ। ଆଉ ମୋତେ ଏମିତି ଭଲ ପାଇବା ଦେଉଥାନ୍ତୁ, ଆଉ ଆପଣଙ୍କର ଭଲ ପାଇବା ମୋ ପାଇଁ ନିହାତି ଭାବରେ ଜରୁରୀ। ଆଉ ନିଶ୍ଚିତ ଭାବରେ ମୋ ରେସିପିକୁ ଦେଖୁଥାନ୍ତୁ, ମୋର ବ୍ଲଗ୍ ସବୁ ଦେଖୁଥାନ୍ତୁ, ଆଉ ଭଲ ପାଇବା ଦେଉଥାନ୍ତୁ। ଆଜି ଗୋଟିଏ ମୁଁ ଭଲ ନୂଆ ରେସିପି ନେଇକି ଆସିଛି, ଆଉ ଛୁଇଁ ସଜନା ଛୁଇଁର ରେସିପି ନେଇକି ଆସିଛି, ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ମୋତେ ତ ଲାଗୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ମୁଁ ଯେଉଁ ଟାଇପ୍ର ଜାଣିଛି, ମୁଁ ଯେମିତି କରେ, ମୁଁ ସେମିତି ହିଁ ରେସିପି ଆପଣମାନଙ୍କୁ ସେୟାର୍ କରିବା ପାଇଁ ଚାହୁଁଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଟିକିଏ ଲାଇକ୍, ସେୟାର୍ ଆଉ କମେଣ୍ଟ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ନୂଆରେ ଆସିଛନ୍ତି, ଆଉ ନିଶ୍ଚିତ ଭାବରେ ଟିକିଏ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦେବେ। ଆଉ ଆପଣଙ୍କ ପାଖକୁ ମୋର ଏହି ନୂଆ ନୂଆ ଭିଡ଼ିଓ ପ୍ରଥମରେ ପହଞ୍ଚି ପାରିବ ଯଦି ଅଲ୍ରେ ପ୍ରେସ୍ କରିଦେବେ। ତ ଏଇଟା ଦେଖନ୍ତୁ, ମୁଁ ସଜନା, ଏଇଟା ଗୋଟେ ବିଡ଼ା ସଜନା ଛୁଇଁ ଆଣିଛନ୍ତି, କେତେ ଟଙ୍କା ମୁଁ ଜାଣିନି, ପଚାରିନି। ଆଉ ଏଇଟା ଦେଖନ୍ତୁ ଗୋଟେ ବିଡ଼ା, ଆଉ ଏଇ ସଜନା ଛୁଇଁଟି ବହୁତ ସୁନ୍ଦର ଅଛି, ଏଇଟା ତାଜା ପୁରା ଅଛି। ଏଇଟା ଦେଖନ୍ତୁ ମୁଁ କାଟିକି ନେଇଛି, ଏଇଠି ସଜନା ଛୁଇଁ ଚୋପା ଛଡ଼େଇ ନେଇଛି। ଆପଣଙ୍କ ଆଡ଼େ ଚୋପା ଛଡ଼ାନ୍ତି କି ନେଇ ଜାଣିନି, ମୁଁ ଟିକିଏ ଚୋପା ଛଡ଼େଇ ଦିଏ, କାହିଁକିନା ଟିକିଏ କଷାଳିଆ ଲାଗେ। ଏଇଠି ଆଳୁକୁ ବଏଲ୍ କରି ନେଇଛି, ଏଇଠି ମୁଁ ମସଲା ପାଇଁ ନେଇଛି ରସୁଣ, ଅଦା, ପିଆଜ, ଆଉ ଦୁଇଟି ଶୁଖିଲା ଲଙ୍କା ନେଇଛି, ଆଉ ଏପଟେ ଦୁଇଟି ପିଆଜ ଟମାଟୋ ମଧ୍ୟ ନେଇଛି, ଆଉ ଗୋଟିଏ ପିଆଜ ନେଇଛି, ଗୋଟିଏ ପିଆଜ ନେଇଛି, ମୁଁ ସେଇଟା ଭାଜିକି ଦେବି। ଏଠି ମସଲାରେ ନେଇଛି ମୁଁ, ଦେଖନ୍ତୁ ଏଠି କିଛି ସୋରିଷ, ଜିରା, ଧନିଆ, ଆଉ କିଛି ପାନ ମଧୁରୀ। ଆଉ ଏଇଠି ମୋ ବଡ଼ି ନେଇଛି, ଦେଖନ୍ତୁ ମୋ ବଡ଼ି ତ ମୋ ପୁଅର ବହୁତ ଫେଭରାଇଟ୍, ନଦେଲେ ନ ଚଳେ। ଆଉ ସଜନା ଛୁଇଁକୁ ଏବେ ମୁଁ ଟିକିଏ ବଏଲ୍ କରିଦେବି, ଅଳ୍ପ ସମୟ ବଏଲ୍ କରିବି, ପାଖାପାଖି ଅଳ୍ପ ସମୟ କହିଲେ ଯେମିତି ଟିକିଏ କଷାଳିଆ ଅଂଶଟି ତାର ବାହାରିଯିବ, ସେଥିପାଇଁ ସେତିକି ଏବେ ତ ମୁଁ ସେଥିରେ ମୁଁ ଲୁଣ ଦେଇ ଆଡ଼୍ କରୁଛି, ଆଉ ଟିକିଏ ହଳଦୀ ଦେଇ ଦେଇକି ମୁଁ ତାକୁ ବଏଲ୍ ହେବା ପାଇଁ ଛାଡ଼ିଦେବି। ବାସ୍ କିଛି ସମୟ ବଏଲ୍ ହୋଇଯାଉ। ଆଉ ଏଇଠି ଦେଖନ୍ତୁ ମୁଁ ମସଲାକୁ ଏବେ ମୁଁ ଗ୍ରାଇଣ୍ଡର୍ରେ ପେଶି ନେବି, ଆଉ ଯାହାର ଶିଳ ଅଛି ଶିଳରେ ନିଶ୍ଚିତ ଭାବରେ ଏଇ ମସଲାଟିକୁ ବାଟନ୍ତୁ। ଆଉ ବଟା ମସଲାଟି ବହୁତ ଟେଷ୍ଟ ଲାଗିଥାଏ, ଆଉ ଗାଁମାନଙ୍କର ନିଶ୍ଚିତ ଭାବରେ ଶିଳ ଥିବ, ଆପଣମାନେ ନିଶ୍ଚିତ ଭାବରେ ବାଟି ନିଅନ୍ତୁ, ବାଟିଲେ ବହୁତ ଟେଷ୍ଟ ଲାଗିଥାଏ। ଏଠି ଦେଖନ୍ତୁ ମୁଁ ଗ୍ରାଇଣ୍ଡର୍ରେ ଗ୍ରାଇଣ୍ଡିଙ୍ଗ କରିନେଲି, ଆଉ ଏଇଠି ନେଇଛି ଦେଖନ୍ତୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁଯାୟୀ ଲୁଣ। ଆଉ ଏବେ ମୋର ଦେଖନ୍ତୁ କଡ଼େଇ ଗରମ ହୋଇଗଲାଣି, ସେଥିରେ କିଛି ତେଲ ନେଉଛି, ଆଉ ବଡ଼ିକୁ ଟିକିଏ ଫ୍ରାଏ କରିଦେବା। ବାସ୍ ସେତିକି ତେଲ ନେଉଛି, ତେଲ ଗରମ ହେବା ପାଇଁ ଛାଡ଼ିଦେଇଛି। ଆଉ ଏଇଠି ଦେଖନ୍ତୁ ମୁଁ ବଏଲ୍ କରି ନେଇଛି ସଜନା ଛୁଇଁକୁ, ଆଉ ଏଇଟା ନେଇଛି ମୁଁ ବଏଲ୍ ଆଳୁକୁ କାଟି ନେଇଛି ଦେଖନ୍ତୁ, ଆଉ ଏଠି ଟମାଟୋକୁ କାଟି ନେଇଛି, ଏପଟେ ପିଆଜକୁ କାଟି ନେଇଛି। ଆଉ ଏବେ ଆମେ ବଡ଼ିକୁ ଭାଜିଦେବା। ଏଠି ବଡ଼ି ମୋର ଦେଖନ୍ତୁ, ଆଉ ସଜନା ଛୁଇଁ ତରକାରୀରେ ନିଶ୍ଚିତ ଭାବରେ ବଡ଼ି ପକେଇବେ, ବଡ଼ି ପକେଇଲେ ତା'ର ଗ୍ରେଭିଟି ବହୁତ ଟେଷ୍ଟ ଲାଗିଥାଏ। ଏବେ ମୁଁ ସେହି ତେଲରେ ଆଉ ଟିକିଏ ତେଲ ପକେଇକି, ଆଉ ସେଥିରେ ଲଙ୍କା ପକେଇଲି, ତା'ପରେ ପଞ୍ଚଫୁଟଣ ପକେଇଦେଲି, ଆଉ ପଞ୍ଚଫୁଟଣ ହେବା ପରେ ସେଥିରେ ମୁଁ କାଟିକି ରଖିଥିବା ପିଆଜକୁ ପକେଇଦେବି। ଏଇଠି ଦେଖନ୍ତୁ କାଟିକି ରଖିଥିବା ପିଆଜକୁ ଆଡ଼୍ କରିଦେଲି। ଏବେ ମୁଁ ପିଆଜ ଟିକିଏ ଲାଲ ହେବା ପରେ ସେଥିରେ ମୁଁ କାଟିକି ରଖିଥିବା ଟମାଟୋ ଦୁଇଟା ଟମାଟୋ ନେଇଛି, କାହିଁକିନା ଟିକିଏ ଖଟା ଖଟା ହେଲେ ଭଲ ଲାଗେ, ବଢ଼ିଆ ଲାଗିବ। ଆଉ ଏବେ ତ ଟମାଟୋ ବହୁତ ଶସ୍ତାରେ ମିଳୁଛି, ଆଉ ଦେଖନ୍ତୁ ଟମାଟୋ ମୋର ଫ୍ରାଏ ହେବା ପରେ, ଦେଖନ୍ତୁ ମୁଁ କସ୍ତୁରୀ ମେଥି ଦେବା ପାଇଁ ଭୁଲି ଯାଇଥିଲି, ତ ଟିକିଏ କସ୍ତୁରୀ ମେଥି ପକେଇ ଦେଇଛି। ଆଉ ମୋର ସବୁ ତରକାରୀରେ ଆପଣମାନେ ଦେଖିପାରୁଥିବେ, ଆଉ ନିଶ୍ଚିତ ଭାବରେ ମୁଁ ସବୁ ତରକାରୀରେ ମୁଁ କସ୍ତୁରୀ ମେଥି ନେଇଥାଏ, ହେଙ୍ଗୁ ବି ନେଇଥାଏ, କିନ୍ତୁ ହେଙ୍ଗୁଟି ସରିଯାଇଛି ତ ମୁଁ ଆଣିନି ଆଉ। ଆଉ ଏଇଠି ଦେଖନ୍ତୁ ମୋର ସେଇ ଗୁଣ୍ଡ ମସଲାକୁ ପକେଇଦେଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସ୍ୱାଦ ଅନୁଯାୟୀ ଲୁଣ। ଜିନିଷର କ୍ୱାଣ୍ଟିଟି ଦେଖିକି ଆପଣ ଲୁଣ ଆଡ଼୍ କରିବେ। ଏବେ ମୁଁ ବାଟିକି ରଖିଥିବା ମସଲାକୁ ମୁଁ ଆଡ଼୍ କଲି, ଆଉ ଏଥିରେ ସୋରିଷ ପଡ଼ିଛି, ତ ବେଶୀ ସମୟ କଷିବାନି।
ପିତା ଲାଗେ ବୋଲି କୁହନ୍ତି, କିନ୍ତୁ ମୁଁ ଜାଣିନି କେବେ ମୋର ପିତା ଲାଗିନି। ଅବଶ୍ୟ ବହୁତ ଲୋକ କୁହନ୍ତି ସୋରିଷକୁ ଯଦି ବେଶୀ ସମୟ ବାଟିଲେ ପିତା ଲାଗେ ବୋଲିକି। ଏବେ ମୁଁ ଫ୍ରାଏ କରି ନାଇଁ ବଏଲ୍ କରି ରଖିଥିବା ଆଳୁକୁ କାଟିଦେଇଛି। ଚାରିଟା ଆଳୁ ନେଇଥିଲି, ଚାରିଟାରୁ ତିନିଟାକୁ ମୁଁ ଭଲ ଭାବରେ କାଟିଦେଇଛି, ଆଉ ଗୋଟେକୁ ଟିକେ ଚକଟି ଦେଇଛି କାହିଁକିନା ଗ୍ରେଭିଟି ଟିକେ ମୋଟା ହେବା ପାଇଁ। ଆଉ ଏଇଟା ଦେଖନ୍ତୁ, ଏବେ ତାକୁ ଟିକେ କଷି ନେବା ଟିକେ ସମୟ, ତାପରେ ଆମେ ଛୁଇଁକୁ ଆଡ଼୍ କରିବା। ଏବେ ଆମେ ଛୁଇଁକୁ, ସଜନା ଛୁଇଁକୁ ଆଡ଼୍ କରିବା। ଆପଣଙ୍କ ଆଡ଼େ କ'ଣ କହନ୍ତି? ଆମ ଆଡ଼େ ତ ସଜନା ଛୁଇଁ କହନ୍ତି। ମୁଁ ମୟୂରଭଞ୍ଜରେ ରହୁଥିଲି, ବାରିପଦାରେ ଯେତେବେଳେ ରହୁଥିଲି, ଆଉ ବାରିପଦାରେ ଏହାକୁ ନାଡ଼ି ବୋଲି କୁହନ୍ତି। ତ ଆପଣଙ୍କ ଆଡ଼େ କ'ଣ କହନ୍ତି କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଏବେ ମୁଁ ଭାଜିକି ରଖିଥିବା ବଡ଼ିକୁ ଆଡ଼୍ କରିଦେଲି, ଆଉ କିଛି ସମୟ ତାକୁ ଆମେ ମସଲାରେ ଭାଜି ନେବା। ମସଲା ମିଶିବା ପର୍ଯ୍ୟନ୍ତ ଭାଜି ନେବା, ଟିକେ ପାଣି ଦେଇକି ତାକୁ ଆମେ ଟିକେ ସମୟ ଘୋଡ଼େଇକି ଛାଡ଼ିଦେବା। ଟିକେ ସମୟ ଅଳ୍ପ ଟିକେ ପାଣି ଦେଇକି ଖାଲି ମସଲା ଟିକେ ମିଶିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷି ନେବା। ଆମ ତରକାରୀଟି ପାଖାପାଖି ହେଇଆସିଲାଣି, ପାଣି ଦେଲେ ଫୁଟିଲା ମାନେ ହେଲା। ଆଉ ଏହି ତରକାରୀଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ନିଶ୍ଚିତ ଭାବରେ ଏହି ତରକାରୀକୁ, ଆଉ ମୋର ଏହି ରେସିପିକୁ ନିଶ୍ଚିତ ଭାବରେ ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଏଇଟା ଦେଖନ୍ତୁ ମୋର ଛୁଇଁ ଆଳୁ ତରକାରୀ। ଏବେ ଆମେ, ମୁଁ ଆଜି ଡାଲି କରିନି ତ ମୁଁ ଟିକେ ପାଣି ନେଉଛି। ଆପଣମାନେ ଚାହିଁଲେ ଗ୍ରେଭି କରିପାରିବେ, ନଚେତ୍ ଡ୍ରାଏ କରିପାରିବେ। ଆଉ ଏହାକୁ ଆପଣମାନେ ଖାସ୍ କରି ଭାତ ସହିତ, ରୁଟି ସହିତ, ପରଟା ସହିତ, ଯାହା ସହିତ ଖାଇଲେ ବି ବହୁତ ହିଁ ଟେଷ୍ଟ ଲାଗିବ। ଆପଣମାନେ ଥରେ ନିଶ୍ଚିତ ଭାବରେ କରିକି ଖାଆନ୍ତୁ। ଆଉ ମୋର ଏଇ ରେସିପିଟି ଯଦି ଭଲ ଲାଗେ ନିଶ୍ଚିତ ଭାବରେ ସାଙ୍ଗମାନେ ଟିକେ କମେଣ୍ଟ କରିବେ। ଆଉ ଏମିତି ଭଲ ଭଲ ନୂଆ ନୂଆ ରେସିପି ଦେଖିବା ପାଇଁ ଆଉ ମୋର ଚ୍ୟାନେଲକୁ ନିଶ୍ଚିତ ଭାବରେ ଟିକେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଅଲ୍ରେ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆସନ୍ତୁ ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟିଏ ନେକ୍ସଟ ଭିଡ଼ିଓରେ। ବାଏ।